କେନ୍ଦୁତଲା ଅଛି ପରେ ମାଠ ଭିତରେ କାଣ ଅଛି କରୁଣା ପୁତଲିଟିଏ ଏପରି ଏ ପୁତଲିଟିଏ ଏପରି Putinite época. ହଁ ମୁଇଁ ଶୁଣୁଛେ ନାଇଁ ନା ବସିଛି ସିଏ ଶୁଣୁଛି ତୋତେ କିଏ କହିଲା ହେ ନା କହୁଛୁ ସରେ ଗୁଗେ ଗୁଗେ ହେଁ କାଣ କାଣ କସ ଏଗो ପତା ଟୁଲି ଯାଇଛନ୍ ଯେ ଇମାନ ବା ନିମାନି ଯେ କାଣ ଅଛି କେନ୍ଦୁ ତଲେ କରୁଣା ଅଛି କରୁଣା ଅଛି Corunache. କରୁଣା ଅଛି କିଆ ନେଜିବରି କିଏ କଥା ହଉଥିବେ ଦେଖୁ ହଁ କିଏ କଥା ହଉଥିବେ ଏନୁ ସବେ ଆନ ପଟେଲ ଘର ଘର ସବେ ତ କାଁ କହୁଥିବେ କେନ୍ଦୁତଲା ପରେ ଅଛି ସରକାର ଖୋଜୁଛେ ନା ଥାଏ ଗो କେନ୍ଦୁ ତ ଧନ୍ଦା କରୁନା ଥିବା ଗୁଡ଼ି କରି ଯେନ ଦେଖେଇ ବୋଲବେ ସେନ ଅଛି ବେଲେ କୁড়বে ଆଉ ଯେ କାଣା ଦେଇ କରି ପୁରା ବି করে थैंक यू मेरे प्यारी बहन परी